ଆଜି ମୁଁ ସମସ୍ତଙ୍କୁ ଠକେଇଥିଲି। ତ କ'ଣ ଠକେଇଲି, ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। କ'ଣ ପାଇଁ ଠକେଇଲି ନା, ମୁଁ କହିଲି ବରା ଖାଇବି। ତ ମୋ ବରା ଖାଇବା ମାନେ ଥିଲା ଯେ ଦହି ବରା। ତ ସେଟା କହିବା ପାଇଁ ମୁଁ ଭୁଲି ଯାଇଥିଲି। ମୋତେ ଆଣିକି ଦେଇଦେଲେ ବିରି ବରା। ମୁଁ କହିଲି, ହଉ ଠିକ୍ ଅଛି ରେ, ମୁଁ ବି ତମମାନଙ୍କୁ ସେମିତି କ'ଣ ଗୋଟେ କରିକି ଖୁଏଇକି ଦେଖାଉଛି। ତ କ'ଣ କହିବି ନା, କ୍ୟାପ୍ସିକମ୍ ଆଉ ପିଆଜକୁ କାଟା କରେଇଲି। ସେମାନେ ସବୁ ଭାବିଲେ ଯେ ମୁଁ ଚିଲି କରିବି। ମୁଁ କହିଲି, ତମେ ଭାବୁଥାଉ ଚିଲି, ବାକି ମୁଁ କରିକି ଖୁଏଇବି ଗୋଟେ ଅଲଗା ଆଇଟମ୍। ତାକୁ କ'ଣ କଲି ନା, ବିନ୍ସ, ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ଭାଜି ନେଲି। ଭାଜି ସାରିଲା ପରେ ସେଥିରେ କ୍ୟାପ୍ସିକମ୍, ଟମାଟୋ, ପିଆଜକୁ ଯେମିତି ଆପଣ ଚିଲି ସାଇଜ୍ କରନ୍ତି, ସେଇ ସାଇଜ୍ କରିକି ମୁଁ ସେଥିରେ ପକେଇଦେଲି। ତାକୁ ଭଲ ଭାବରେ ନାଡ଼ି ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ଚିକେନ ମସଲା ପକେଇଦେଲି, କାରଣ ଚିକେନ ମସଲା ପକେଇଲେ ତାର ଟେଷ୍ଟ, ଭଜାର ଟେଷ୍ଟଟା ପୁରା ଚେଞ୍ଜ ହେଇଯିବ। ଆଉ ଏମିତି ଭଜା ତ ପ୍ରାୟତଃ ବହୁତ କମ୍ ଖାଆନ୍ତି। ତ ମୁଁ ବି ଭାବିଲି ନା, ଏମିତି ଟିକେ ଭଜା ଭାଜିକି ଆଜି ଖାଇଲେ କେମିତି ହବ? ଆପଣମାନେ କେବେ ବି ଏମିତି ଭଜା ଖାଇଛନ୍ତି କି? ଯଦି ଖାଇଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ତ ଫାଷ୍ଟ ଟାଇମ୍ ହିଁ କଲି ସେମାନଙ୍କୁ ଠକେଇବି ବୋଲି ଭାବିକିନା। ମୁଁ କହିଲି, କେମିତି ହବ କିଏ ଜାଣି, ଦେଖାଯାଉ। ତ ଭଜାଟା ଟିକେ ଟେଷ୍ଟ ହେଲା। ସତ କ'ଣ କହୁଛି ସାଙ୍ଗମାନେ, ଭଜାଟା ବହୁତ ଟେଷ୍ଟ ହେଇଛି। ଆକୁ ରୁଟି ସାଙ୍ଗରେ ବା ଭାତ ସାଙ୍ଗରେ ବି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଅଛି। ଆପଣମାନେ ଜଲ୍ଦି ଜଲ୍ଦି କେମିତି ଭଜା ଖାଇଦିଅନ୍ତୁ।